ବିଶ୍ୱ ଆର୍ଥିକ ମଞ୍ଚର ଡାବୋସ୍ 2022 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ପରି ମଜବୁତ ଗଣତନ୍ତ୍ର ସାରା ବିଶ୍ୱକୁ ଏକ ସୁନ୍ଦର ଉପହାର ଦେଇଛି। ଆମ ଭାରତୀୟମାନଙ୍କ ଗଣତନ୍ତ୍ର ଉପରେ ଅଗାଢ ବିଶ୍ୱାସ ରହିଛି। ମୋଦି କହିଛନ୍ତି, କରୋନାର ଏହି ସମୟରେ ଭାରତ ୱାନ୍ ଆର୍ଥ ୱାନ୍ ହେଲ୍ଥର ଲକ୍ଷ୍ୟ ନେଇ ଚାଲିବା ସହ ଅନେକ ଦେଶକୁ ଆବଶ୍ୟକୀୟ ଔଷଧ ଏବଂ ଟିକା ପ୍ରଦାନ କରି କୋଟି କୋଟି ଲୋକଙ୍କ ଜୀବନ ବଞ୍ଚାଉଛି। ଭାରତ ଆଜି ବିଶ୍ୱର ତୃତୀୟ ସର୍ବବୃହତ୍ ଫାର୍ମା ନିର୍ମାତା ଫାର୍ମାସି ଟୁ ୱାର୍ଲ୍ଡ ହୋଇଛି। ଭାରତ ଜୈସି ମଜବୁତ ଡେମୋକ୍ରେସି ନେ ପୁରେ ବିଶ୍ୱକୁ ଏକ ଖୁବସୁରତ ଉପହାର ଦିଆ ହେ ଏକ बुके ऑफ होप दिया है। इस बुके में है हम भारतीयों का डेमोक्रेसी पर अटूट ट्रस्ट, इस बुके में है 21वीं सदी को एम्पावर करने वाली टेक्नोलॉजी, इस बुके में है हम भारतीयों का टेम्परामेंट, हम भारतीयों का टैलेंट। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଯୁବକଙ୍କ ମଧ୍ୟରେ ଏଣ୍ଟରପ୍ରିନରସିପ୍ ଆଜି ନୂଆ ଶିଖରରେ ରହିଛି। 2014ରେ ଭାରତରେ 100 ପଞ୍ଜୀକୃତ ଷ୍ଟାର୍ଟଅପ୍ ଥିଲା, ଆଜି ଦେଶରେ ଏହି ସଂଖ୍ୟା 60,000 ପାର କରିଛି। 40ରୁ ଅଧିକ 2021ରେ ଆରମ୍ଭ ହୋଇଛି। ଆତ୍ମନିର୍ଭରତାର ରାସ୍ତାରେ ଆଗକୁ ବଢ଼ୁଥିବା ଭାରତର ଲକ୍ଷ୍ୟ କେବଳ ପ୍ରକ୍ରିୟାର ସରଳକରଣ କରିବା ଉପରେ ନୁହେଁ, ବରଂ ନିବେଶ ଏବଂ ଉତ୍ପାଦନକୁ ପ୍ରୋତ୍ସାହନ କରିବା ଉପରେ ମଧ୍ୟ ରହିଛି। ଏହି ଉଦ୍ଦେଶ୍ୟ ସହ ଆଜି ଭାରତରେ 14ଟି ସେକ୍ଟରରେ $26 ବିଲିୟନ୍ ପ୍ରଡକ୍ସନ୍ ଲିଙ୍କଡ୍ ଇନ୍ସେଣ୍ଟିଭ୍ ଯୋଜନା ଲାଗୁ କରାଯାଇଛି। ଭାରତୀୟ ଯୁବାଓ ମେ ଆଜ ଏଣ୍ଟରପ୍ରିନରସିପ୍ ଏକ ନଇ ଉଚାଇ ପର ହେ। 2014 ମେ ଯାହା ଭାରତ ମେ କୁଛ 100 ରଜିଷ୍ଟର୍ଡ ଷ୍ଟାର୍ଟଅପ୍ ଥେ, वहीं आज इनकी संख्या 60,000 के पार हो चुकी है। इसमें भी 80 से ज्यादा यूनिकॉर्न्स हैं, जिसमें से 40 से ज्यादा तो 2021 में ही बने हैं। जिस तरह एक्सपेक्ट इंडियन ग्लोबल स्टेज पर अपनी स्किल्स दिखा रहे हैं, उसी तरह ଭାରତୀୟ ଯୁବା ଆପ ସଭି ସାଥିଓ କେ ବିଜନେସ୍ କୁ ଭାରତ ମେ ନଇ ବୁଲନ୍ଦି ଦେନେ କେ ଲିଏ ପୁରି ତରହ ସେ ତୟାର ହେ, ତତ୍ପର ହେ। ଫ୍ରେଣ୍ଡସ୍, ଡିପ୍ ଇକୋନୋମିକ ରିଫର୍ମସ୍ କୁ ଲେକର ଭାରତ କା କମିଟମେଣ୍ଟ ଏକ ଔର ବଡ଼ା କାରଣ ହେ, ଯୋ ଆଜ ଭାରତ କୁ ଇନଭେଷ୍ଟମେଣ୍ଟ କେ ଲିଏ सबसे अट्रैक्टिव डेस्टिनेशन बना रहा है। आमे मेक इन इंडिया मेक फॉर द वर्ल्ड चिंताधारा सह आगो को बढ़ुछु। दूरसंचार बीमा प्रतिरक्षा सह भारत रे एबे सेमीकंडक्टर क्षेत्र रे भी सुजोग रहिछि बोली कहिछंती प्रधानमंत्री मोदी। ब्यूरो रिपोर्ट, अर्गस न्यूज़।